Hello aspirants, welcome to all. ଆଜି ଆମେ ଡିସ୍କସ୍ କରିବା OSSC recruitment ଏକ୍ଜାମିନେସନ୍ର ଯେଉଁ ଓଡ଼ିଆ ପାର୍ଟ, ଯେଉଁ 20ଟା କୋଶ୍ଚିନ୍ ଆସିଥିଲା, ସେଇଟା ଡିସ୍କସ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ 121 ନମ୍ବର ହେଲା, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଆର ଆନ୍ସର୍ ହେବ ଅପସନ୍ ଡି, ହୁଙ୍କା ପିଟା ନୀତି। ହୁଙ୍କା ପିଟା ନୀତି କହିଲେ କିଛି ବୁଝି ବିଚାରି ନ କରି ହଠାତ୍ କିଛି କାମରେ ଲାଗି ପଡ଼ିବା ବା କାମ ଆରମ୍ଭ କରିବା। ଅପସନ୍ ଡି ହେବ ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 122 ନମ୍ବର, ଏକା ମାଘକେ ଶୀତ ଯାଏ ନାହିଁ ଲୋକବାଣୀର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଦୁର୍ଯୋଗ ବା ସୁଯୋଗ କେବଳ ଥରେ ମାତ୍ର ଆସେ ନାହିଁ, ବାରମ୍ବାର ଆସେ। ତ ଫାର୍ଷ୍ଟ ଅପସନ୍ ଦେଲା, ବାକି ଅପସନ୍ ଗୁଡ଼ାକ ଦେଖିବା। ଫାର୍ଷ୍ଟ ଅପସନ୍ ଦେଇଛି, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଆର ରୂଢ଼ି ହେବ ଟେକା ହାତରୁ ଗଲେ ଅଣହାତେ। ଅପସନ୍ ସିରେ ଦେଇଛି, ଅସୁବିଧାର ସମ୍ମୁଖୀନ ହେବା ମାନେ ଅଠା କାଠିରେ ପଡ଼ିବା, ଏଇ ରୂଢ଼ିର ଅର୍ଥ। ତାପରେ କଷ୍ଟେ ମଷ୍ଟେ ବଞ୍ଚି ରହିବାର ରୂଢ଼ି କ'ଣ ହେବ ନା ଢୋକେ ପି ଦଣ୍ଡେ ଚେଇଁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ 123 ନମ୍ବର, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଅବିସ୍ମରଣୀୟ ଶବ୍ଦର ଅର୍ଥ କହିଲେ ଯାହା ସ୍ମରଣ କରାଯାଇପାରେ ନାହିଁ, ତାହା ହେଲା ଅବିସ୍ମରଣୀୟ। ଏଇଟା ହେଲା ଏକପଦୀକରଣ, ଟିକେ ଦେଖୁଥିବେ, ପ୍ରାୟ ଆସୁଛି କ୍ୱେଶ୍ଚିନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା 124 ନମ୍ବର, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ ଇଂରାଜୀରେ କ'ଣ କୁହାଯାଏ? ଆର ଆନ୍ସର୍ ହେବ post mortem, option B. Next question 125 number, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ଆର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସାହସ। ଇସାରା ହେବ ଆମର ଇସାରା, ଇସାରାଟା ହେବ ଆରବିକ ଶବ୍ଦ। ନୋଟିସ୍ ଆଉ ପୋଲିସ, ଏ ଦୁଇଟା ହେଲା ଇଂରାଜୀ ଶବ୍ଦ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ 126 ନମ୍ବର, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ତ ଆମେ ବାକ୍ୟର ଯଦି ଶ୍ରେଣୀ ବିଭାଗ ଦେଖିବା, ତ ଆକୁ ତିନି ଭାଗରେ ବିଭକ୍ତ କରାହେଇଛି। ଆର ତ ଫାର୍ଷ୍ଟ ହେଲା ସରଳ ବାକ୍ୟ, ତାପରେ ଯୌଗିକ, ଆଉ ଗୋଟେ ହେଲା ଜଟିଳ ବାକ୍ୟ। ସରଳ ବାକ୍ୟ କହିଲେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କହିବା ସରଳ ବାକ୍ୟ। ଯୌଗିକ ବାକ୍ୟ କହିଲେ ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟଟି ତିଆରି ହୋଇଥାଏ, ତାକୁ ଆମେ କହିବା ଯୌଗିକ ବାକ୍ୟ। ଆଉ ଜଟିଳ ବାକ୍ୟ କହିଲେ ଗୋଟେ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ଥିବ ଆଉ ଗୋଟେ ଅପ୍ରଧାନ ବାକ୍ୟ ଥିବ। ତ ଅପ୍ରଧାନ ବାକ୍ୟ ଯେତେବେଳେ ପ୍ରଧାନ ବାକ୍ୟ ଉପରେ ନିର୍ଭର କରେ, ତାକୁ ଆମେ କହିବା କ'ଣ? ଜଟିଳ ବାକ୍ୟ। ତ ଆମେ ସରଳ ବାକ୍ୟକୁ ଚିହ୍ନିବାକୁ ହେଲେ ଗୋଟିଏ ମାତ୍ର ତ ସମାପିକା କ୍ରିୟା ଥାଏ, ସେଇଟା ତ ଚିହ୍ନି ହେବ। ବାକି ରହିଲା ଯୌଗିକ ଆଉ ଜଟିଳ। ଯୌଗିକ ବାକ୍ୟରେ ଚିହ୍ନିବା ପାଇଁ ହେଲେ ଦୁଇଟା ବାକ୍ୟକୁ ମାନେ ଗୋଟେ ଶବ୍ଦ ଦ୍ୱାରା କନେକ୍ଟ ହେଉଥିବ। କେମିତି ନା ସେ ଓ ମୁଁ ଦୁହେଁ ମିଶି ଏଇ କାମଟିକୁ କରିଲୁ। ମାନେ ଏଠି ଓ ଦୁଇଟା ବାକ୍ୟକୁ, ଏଠି ତ ଆମେ ବୁଝିବା ଆଉ ଗୋଟେ ବାକ୍ୟରୁ ନା ସୂର୍ଯ୍ୟ ଉଦୟ ହେଲେ ଏବଂ ପଦ୍ମଫୁଲ ଫୁଟିଲା। ମାନେ ପଦ୍ମଫୁଲ ଫୁଟିଲା ହେଉଛି ନିଜେ ଗୋଟେ ସରଳ ବାକ୍ୟ, ଆଉ ସୂର୍ଯ୍ୟ ଉଦୟ ହେଲେ ଏଇଟା ଗୋଟେ ଆଉ ଗୋଟେ ସରଳ ବାକ୍ୟ। ଏଇ ଦୁଇଟା ସରଳ ବାକ୍ୟକୁ ମିଶାଉଛି କିଏ? ଏବଂ। ତ ଏବଂ ହେଲା କ'ଣ? ଏ ଯୌଗିକ ବାକ୍ୟକୁ ଚିହ୍ନିବା ପାଇଁ ଏଇଟା ହେଲା। ତ ଓ, ଏବଂ, ମାତ୍ର, ନଚେତ୍, ଏସବୁ ଯୌଗିକ ବାକ୍ୟର ଅନ୍ତର୍ଭୁକ୍ତରେ ଆସୁଛି ଚିହ୍ନିବା ପାଇଁ। ଜଟିଳ ବାକ୍ୟକୁ କେମିତି ଚିହ୍ନିବା ନା ଯେମିତି, ସେମିତି, ଯେପରି, ସେପରି, ଏସବୁ ଥିଲେ, ଶବ୍ଦ ଥିଲେ ଆମେ ଜାଣିବା ଜଟିଳ ବାକ୍ୟ। ଯେମିତିକି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ସେ ଯେମିତି କର୍ମ କଲେ ସେମିତି ଫଳ ପାଇଲେ, ନହେଲେ ଯେତେବେଳେ ଯାଏ ସେ ଆସିନଥିବେ ମୁଁ ଯିବି ନାହିଁ। ତ ସେଇ ଟାଇପ୍ର ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଉପରେ ନିର୍ଭର କରୁଛି, ତାକୁ ଆମେ କହିବା ଜଟିଳ ବାକ୍ୟ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ତ ଏଠି ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ 127 ନମ୍ବର, ଶୁଦ୍ଧ ଶବ୍ଦଟି ବାଛ। ଏଠି କ'ଣ ହେବ? ଆର ଶୁଦ୍ଧ ଶବ୍ଦଟି ହେବ ଅପସନ୍ ଡିରେ, ସୌଜନ୍ୟ। ଫାର୍ଷ୍ଟ ଅପସନ୍ ଦେଇଛି ଐକ୍ୟତା। ଏହି ବାକ୍ୟରେ ମାନେ ଏ ଶବ୍ଦରେ ଭୁଲ କ'ଣ ଅଛି ନା ଐକ୍ୟ ଯଦି ଲେଖା ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, କିନ୍ତୁ ଐକ୍ୟତାଟା ହେଲା ଭୁଲ। ଯଦି ଏମିତି ଐକ୍ୟ ଲେଖା ହେଇଥାନ୍ତା ତାହେଲେ ଠିକ୍ ଅଛି। ସେକେଣ୍ଡ ଅପସନ୍ରେ ସୌଜନ୍ୟତା, ନହେଲେ ଐକ୍ୟ ଲେଖା ହେବ, ନହେଲେ ଏକତା ବି ଯଦି ଲେଖା ହେଇଥାନ୍ତା, ଏକତା ବି ଯଦି ଲେଖା ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ସୌଜନ୍ୟତାରେ ଯଦି ସୌଜନ୍ୟ ଖାଲି ଲେଖା ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଅପସନ୍ ସିରେ ଦେଇଛି କାର୍ପଣ୍ୟତା, ଯଦି ଖାଲି କାର୍ପଣ୍ୟ ଲେଖା ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା, ନହେଲେ ଯଦି କୃପଣତା ଲେଖା ହେଇଥାନ୍ତା ତାହେଲେ ମଧ୍ୟ ଠିକ୍ ହେଇଥାନ୍ତା। ତାହେଲେ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବାର ରାଇଟ୍ ଆନ୍ସର୍, ସୌଜନ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 128 ନମ୍ବର, ଇଂରାଜୀ ଶବ୍ଦ ଇନହାବିଟେବୁଲ୍ର ଅର୍ଥ କ'ଣ? ଇନହାବିଟେବୁଲ୍ର ଅର୍ଥ ହେଲା ରହିବା ଯୋଗ୍ୟ। ଅପସନ୍ ଏ ହେବାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 129 ନମ୍ବର। 129 ନମ୍ବରରେ କ'ଣ ଦେଇଛି? ଶବ୍ଦ ଓ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ଶବ୍ଦ ପ୍ରତିଶବ୍ଦ ଯୋଡ଼ି ରହିଲା ଆମର ଅପସନ୍ ବିରେ, ସମୁଦ୍ର ସାଗର। ଏଠି ଅପସନ୍ ଏରେ ଅର୍ଥ ଅନର୍ଥ ଦେଇଛି, ଏ ଦୁଇଟା ଯାକ କ'ଣ ହେଇଗଲା? ବିପରୀତ। ସରସ ସୁନ୍ଦର କହିଲେ ଯୁଗ୍ମ ଶବ୍ଦ ଅନ୍ତର୍ଭୁକ୍ତ ଆସୁଛି। ଜୀବନଯାପନ ମଧ୍ୟ ଯୁଗ୍ମ ଶବ୍ଦର ଅଣ୍ଡରରେ ଆସୁଛି। ତ ଏଠି ଅପସନ୍ ବି ହେବାର ରାଇଟ୍ ଆନ୍ସର୍। 130 ନମ୍ବର ଦେଲା, କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ଆର ରାଇଟ୍ ଆନ୍ସର୍ ହେବ ଜରା ନିବାସ, ଅପସନ୍ ସି। ପାନ୍ଥ ନିବାସ କହିଲେ ଯେଉଁଠି ଆମର ତୀର୍ଥଯାତ୍ରାମାନଙ୍କରେ ଗଲାବେଳେ ଯେଉଁଠି ଅକ୍ଷଣ ଆଶ୍ରୟ ନେବା ପାଇଁ ତ ସେଠି ଯେଉଁ ବ୍ୟବସ୍ଥା କରାଯାଇଥାଏ, ତାକୁ ଆମେ କହିବା ପାନ୍ଥ ନିବାସ, ଛୋଟ ଘର କରାଯାଇଥାଏ। ଅନାଥ ଆଶ୍ରମ କହିଲେ ତ ଅନାଥମାନଙ୍କ ପାଇଁ ଯେଉଁ ଘର ତିଆରି କରାଯାଇଥାଏ। ତ ଆର ଆନ୍ସର୍ ହେବ ଅପସନ୍ ସି। ତାପରେ ଦେଲା 131ରୁ 135 ନମ୍ବର ଅନୁଚ୍ଛେଦଟିକୁ ପଢ଼ିକି ଏହାର ଆନ୍ସର୍। ତ ଆର ପଢ଼ିକି ଆପଣମାନେ ଆନ୍ସର୍ ଏଇଟା କରିପାରିବେ, କିଛି ଅସୁବିଧା ନାହିଁ। ଏଥିରେ କ'ଣ କରିବେ? ମେନ୍ ମେନ୍ ପଏଣ୍ଟ ଉପରେ ଆପଣ କ'ଣ କରିବେ? ହେଡ଼ିଂ ଦେଖିବେ, କେଉଁଠି ମାନେ କିଛି ନୂଆ ଶବ୍ଦ ହେଲା କି କିଛି ମସିହା ହେଲା, ତାପରେ ଟିକେ ଗୁରୁତ୍ୱ ଦେବେ। ସେଇ ରିଲେଟେଡ଼ କିଛି କୋଶ୍ଚିନ୍ ପଚାରିଥିବ କି? ତ ଏଇଟାରେ କିଛି ଅସୁବିଧା ନାହିଁ, ଆପଣମାନେ ପଢ଼ିକି ଆରାମରେ ଆନ୍ସର୍ ଦେଇପାରିବେ। ତ ମୁଁ ଆକୁ ସ୍କିପ୍ କରୁଛି, ନେକ୍ସଟ କୋଶ୍ଚିନ୍କୁ ଯାଉଛି, କାହିଁକିନା ଏଥିରେ କିଛି ବୁଝିବାର ନାହିଁ। ଆପଣମାନେ ପଢ଼ିବେ ଆଉ ଆନ୍ସର୍ କରିବେ। 136 ନମ୍ବରଠୁ ମୁଁ କରୁଛି। 136 ନମ୍ବର ଥିଲା, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏହି ମନ୍ଦିର ତୋଳିଛନ୍ତି। ଏହି ବାକ୍ୟରେ କର୍ତ୍ତା କିଏ? କର୍ତ୍ତା ଆମେ କାହାକୁ କହିଥାଏ ନା, ଯାହା ଦ୍ୱାରା କର୍ମଟା ହେଇଥାଏ ତାକୁ ଆମେ କହିବା କର୍ତ୍ତା। ତ ଏଠି କିଏ ମନ୍ଦିର ତିଆରି କରିଛନ୍ତି? ସୁରେନ୍ଦ୍ର, ଅପସନ୍ ଏ ହେବ। ନେକ୍ସଟ କ୍ୱେଶ୍ଚିନ୍, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ପ୍ରତ୍ୟକ୍ଷ ଉକ୍ତି ମାନେ ଯିଏ ବକ୍ତା, ଯିଏ ନିଜେ କହିଛନ୍ତି, ସେ ତାକୁ କହିବା, ତାଙ୍କ ଉକ୍ତିକୁ ଆମେ କହିବା ପ୍ରତ୍ୟକ୍ଷ ଉକ୍ତି। କିନ୍ତୁ ତାଙ୍କ ଉକ୍ତିକୁ ଆଉ ଜଣେ କହିବ, ତାକୁ ଆମେ କହିବା ପରୋକ୍ଷ ଉକ୍ତି। ତାହେଲେ ଏଠି ଆର ଆନ୍ସର୍ କ'ଣ ହେବ? ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଇଟା ତ ଡାଇରେକ୍ଟ ଆସିଲା, ଏଇଟା ହେବନି। ମୁଁ ଯାତ୍ରା ଦେଖେ ନାହିଁ ବୋଲି ହରି କହିଲା, ଏଇଟା ବି ହେବନି। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଆନ୍ସର୍ ହେବ ଅପସନ୍ ବି। ଅପସନ୍ ଡି ତ ହେବନି। ନେକ୍ସଟ କ୍ୱେଶ୍ଚିନ୍ 138 ନମ୍ବର, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଦେଖିବା ଆମେ କେଉଁ ବାକ୍ୟରେ ଶବ୍ଦଟା ଭୁଲ ଅଛି। ଫାର୍ଷ୍ଟ ଅପସନ୍ ଦେଲା, ଅପସନ୍ ଏରେ, ଭଲ କାମ କଲେ ପୁରସ୍କାର ମିଳିଥାଏ। ଏଠି ପୁରସ୍କାର ଠିକ୍ ଅଛି, ଏଇଟା ଠିକ୍ ଅଛି। ସେକେଣ୍ଡ ଅପସନ୍, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଆବିଷ୍କାର ମଧ୍ୟ ଠିକ୍ ଅଛି। ଅପସନ୍ ସି, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ଏଠି ଅବସାଦଟା ଭୁଲ ଅଛି। ଏଠି ଅବସାଦ କେମିତି ଲେଖା ହେବ ନା, ଦନ୍ତେଶ ହେବ ଅବସାଦ। ଆଉ ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ ହେଲେ, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଆନ୍ସର୍ ହେବ ଅପସନ୍ ସି ହେବାର right answer, option C. Next question 139 number, ଶୁଦ୍ଧ ଶବ୍ଦଟିକୁ ବାଛ। ତାହେଲେ ଶୁଦ୍ଧ ଶବ୍ଦ ଆମର କେଉଁଠି ଅଛି? ଅପସନ୍ ଡିରେ ହେବ ରାଇଟ୍ ଆନ୍ସର୍, ଶିକ୍ଷୟିତ୍ରୀ। ଦୁଇଟା ଯାକରେ ଆମର କ'ଣ ହେବ? ଶିକାର କହିଲେ ତାଲବେଶର ହର୍ଷିକାର କାର ଶିକାର, ଶିକ୍ଷୟିତ୍ରୀ ତାଲବେଶର ହର୍ଷି କ୍ଷ ୟର ହର୍ଷି ତ୍ରର ଦୀର୍ଘେଇ। ତାହେଲେ ଅପସନ୍ ଡି ହେବାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 140 ନମ୍ବର, ତ ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏହି ବାକ୍ୟରେ କେତୋଟି ଅଶୁଦ୍ଧ ଅଛି? ଏଠି ଆମର କେତେଟା ଅଛି? ଫାର୍ଷ୍ଟ ହେଲା ମାନଚିତ୍ରଟା ଭୁଲ ଅଛି, ସେକେଣ୍ଡରେ ଭୌଗୋଳିକ ଭୁଲ ଅଛି, ତାପରେ ବୃଦ୍ଧି ବଦଳରେ ଲେଖା ହେଇଛି ବୁଦ୍ଧି। ତାହେଲେ ଆମର ତିନିଟା ଭୁଲ ଅଛି। ମାନଚିତ୍ର କେମିତି ହେବ? ମାନଚିତ୍ର ଏମିତି ଯଦି ଲେଖା ହେଇଥାନ୍ତା ତାହେଲେ ଠିକ୍ ଥାନ୍ତା। ଭୌଗୋଳିକ କେମିତି ଲେଖା ହେବ? ହେଲା, ଭୌଗୋଳିକ ଠିକ୍ ଅଛି, ଏମିତି ଯଦି ଲେଖା ହେବ ଭୌଗୋଳିକ। ଆଉ ବୁଦ୍ଧି ବଦଳରେ ବୃଦ୍ଧି ଲେଖା ହେଇଥାନ୍ତା, ହେଲା। ତାହେଲେ ଆମର ତିନିଟା ଅଶୁଦ୍ଧ ଶବ୍ଦ ଅଛି। କ୍ଲିଅର୍? ଆଶା କରୁଛି ଆପଣମାନେ ଠିକ୍ସେ ବୁଝିପାରୁଥିବେ। ଏତିକି ଥିଲା ଆମର ଓଡ଼ିଆର କ୍ୱେଶ୍ଚିନ୍। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।